ଦିନେ ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କ କଣ୍ଠ ଶୁଣିବା ମାତ୍ରକେ ତାଜୁବ ହେଉଥିଲେ ଲୋକେ। ଯାତ୍ରା ପାର୍ଟିକୁ ଦର୍ଶକଙ୍କୁ ଟାଣି ଆଣୁଥିଲା ତାଙ୍କ କଣ୍ଠ ସ୍ୱର ଏବଂ ଅର୍ଗାନ ବାଦ୍ୟ ଦର୍ଶକଙ୍କ ମନ ମୋହୁଥିଲା। ଯାତ୍ରା କଣ୍ଠଶିଳ୍ପୀ ଭାବେ ବେଶ୍ ନାଁ କରିଥିଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତ୍ତୋଳ ଗାଁର ଯାତ୍ରା କଣ୍ଠଶିଳ୍ପୀ କମଳକାନ୍ତ। ହେଲେ ବିଧାତା ହଠାତ୍ ଏପରି ଦୁଃଖ ଦେବ କେହି ଭାବିନଥିଲେ। ଦୀର୍ଘ 6 ମାସ ଧରି ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି କମଳକାନ୍ତ। ଗତ ଜୁଲାଇ ମାସରେ ହଠାତ୍ କମଳକାନ୍ତ ଖାଇବାକୁ ଆସୁଥିବା ବେଳେ ଘର ଅଗଣାରେ ପଡ଼ିଯାଇଥିଲେ। ପରେ ଦୀର୍ଘ 20 ଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଅର୍ଥ ଅଭାବରୁ ପରିବାର ଲୋକେ ଘରକୁ ନେଇ ଆସିଥିଲେ। ସେହିଦିନଠାରୁ କମଳକାନ୍ତ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ଏକମାତ୍ର ରୋଜଗାରକ୍ଷମ କୋମାରେ ଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ପରିବାର ଲୋକେ। ଏବେ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘର ଖଣ୍ଡେ ନାହିଁ, ତେଣୁ ଭଙ୍ଗା ଚାଳିଆ ଘରେ ଜୀବନ ବିତାଉଛନ୍ତି। ଗୋଟିଏ ପଟେ ଅର୍ଥ ଅଭାବ, ଅନ୍ୟପଟେ ଘରର ମୁରବୀ ଅଚଳ, ତେଣୁ ପୁଅ ଝିଅଙ୍କ ପାଠପଢ଼ାରେ ମଧ୍ୟ ଠପ୍ ହୋଇଯାଇଛି। ସିଚୁଏସନ୍ ବୋଲି ତାଙ୍କର ବର୍ତ୍ତମାନ ଟିଭି ଗୋଡ଼ ହାତ ଦୁଇଟା ରହିଯାଇଛି, ସେ କଥାବାର୍ତ୍ତା ବି କରିପାରୁନାହାନ୍ତି, ପାଟିରେ ବି ଖାଇପାରୁନାହାନ୍ତି। ତାଙ୍କୁ ମେଡ଼ିକାଲ ନେବା ପାଇଁ ମୁଁ ଚାହୁଁଛି, ଭଲ ମେଡ଼ିକାଲ ନେଇକି ଦେଖାଇବା ପାଇଁ ମୋ କତିରେ ଅର୍ଥ ନାହିଁ। ମୋ କତିରେ ଅର୍ଥ ନଥିବାରୁ ମୁଁ ତାଙ୍କୁ ବି ନେଇପାରୁନି, ଘର ପାଖରେ ପକାଇକି ରଖିଛି। ମୁଁ ବହୁତ ଦୁଃଖ କଷ୍ଟରେ ଚଳୁଛି, ଯିଏ ଯେମିତି ଯାହା ପାରୁଛି ସାହାଯ୍ୟ ଦେଉଛି, ସେହି ହିସାବରେ ଆମେ ଚଳୁଛୁ। ଚାହୁଁଛି ମୋତେ କିଛି ଅର୍ଥ ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି ମୋତେ ବି କିଛି ସାହାଯ୍ୟ କଲେ ମୁଁ ତାଙ୍କୁ ନେଇକି ବଡ଼ ହସ୍ପିଟାଲ ଦେଖାଇ ପାରିବି, ଯାହାଦ୍ୱାରା କି ତାଙ୍କୁ ବି ଭଲ କରିପାରିବି। କିଛି ଯଦି ସରକାରରୁ ଯଦି କିଛି ସାହାଯ୍ୟ ମିଳନ୍ତା ତା'ର ପରିବାର ମାନେ ଟିକେ ଭଲ ଚାଲନ୍ତା। କହିନେ ତ ନସରେ ସଂସାର କାରଣ ଚାଲିବ, କହିନେ ନସରେ ତାକୁ ଆଖିରୁ ସବୁବେଳେ ଲୋ ହେଉଛି, ଆଉ କହିମି କାହାକୁ ସେଇ ଆର୍ଥିକ ଅବସ୍ଥା ମାନେ ଆର୍ଥିକ ସାହାଯ୍ୟ କିଛି ସବୁ କଲେ ସେ ଟିକେ ଭଲ ରହିବ କଥା। ଆଉ ମେଡ଼ିକାଲ ଫେଡ଼ିକାଲ ଟିକେ ଦେଖାଇ ଦିଅନ୍ତେ ଆହୁରି ଆଉ କେତେ ଉପକୃତ ହୁଅନ୍ତୁ। କମଳକାନ୍ତଙ୍କ ପରିବାର କହିଲେ ପତ୍ନୀ, 2 ପୁଅ ଏବଂ 1 ଝିଅ। ଏଭଳି ପରିସ୍ଥିତିରେ କାଳାତିପାତ କରୁଥିବା ପରିବାର ଲୋକେ ଏବେ ଆର୍ଥିକ ସହାୟତା ପାଇଁ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ପ୍ରଶାସନ ଏ ଅସହାୟ ଯାତ୍ରା କଣ୍ଠଶିଳ୍ପୀକୁ କେବେ ସାହାଯ୍ୟର ହାତ ବଢ଼ାଉଛି ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।